ମହିଳାମାନଙ୍କୁ ସଶକ୍ତ କରିବା ଲାଗି ସରକାରଙ୍କର ଓଡ଼ିଶା ଜୀବିକା ମିଶନ ହେଲେ ଯାହା ଲାଗି ଇ ଯୋଜନା ସେମାନେ ଦୁର୍ନୀତିର ଶିକାର ହେଇକି ଅଢ଼େଇ ବଛର ହେବା ଦରମା ନେଇ ପାଇବାର ମିଛ ବିଲ୍ କରିକିନା ସରକାରୀ ବାବୁ ଆର୍ ମହାସଂଘ କର୍ତ୍ତୃପକ୍ଷ ଲାଖ ଲାଖ ଟଙ୍କା ଲୁଟିଥିବାର ଅଭିଯୋଗ ହେଉଛି। ନୂଆପଡ଼ା ସିନାପାଲିନୁ ଦେଖ ରିପୋର୍ଟ। ଓଡ଼ିଶା ଜୀବିକା ମିଶନ ଥି ଦୁର୍ନୀତି ଲାଖ ଲାଖ ଟଙ୍କା ଲୁଟିଲେ ସରକାରୀ ବାବୁ ଅଢ଼େଇ ବଛର ହେବା ଦରମା ନେଇ ପାଇବା ଗୋଷ୍ଠୀ ସହାୟିକା ତଦନ୍ତ ନାଥି ତୁମ ପଡ଼ିଛି ପ୍ରଶାସନ ମହିଳା ସଶକ୍ତିକରଣ ନାଥି ଓଡ଼ିଶା ଜୀବିକା ମିଶନରେ ଚାଲିଛେ ଦୁର୍ନୀତି ଭିନ୍ ଭିନ୍ କାମ ବାବଦକେ ମିଚ୍ ବିଲ୍ କରିକିନା ଲାଖ ଲାଖ ଟଙ୍କା ଲୁଟି ନେଲେ ସରକାରୀ ବାବୁ ଆର୍ ମହାସଂଘର କର୍ତ୍ତୃପକ୍ଷ ସରକାରୀ ତଥ୍ୟ ହିସାବେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମଖାପଦର ଝାରବନ୍ଦ ନୂଆପଡ଼ା କେନ୍ମୁଣ୍ଡା ସିନାପାଲି ପାଞ୍ଚଟା ପଞ୍ଚାୟତ ନେ 10 ଲକ୍ଷ ଟଙ୍କା ଘୋଟାଲା ହୋଇଥିବାର ଅଭିଯୋଗ ହୋଇଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନାଇଁ କରିକି ଭିନ୍ ଭିନ୍ କାମ ବାବଦକେ ମିଚ୍ ବିଲ୍ କରିକିନା ବିପିଏମ୍ ସୁରେଶ ଚନ୍ଦ୍ର ମଲ୍ଲିକ ମହାସଂଘ କର୍ତ୍ତୃପକ୍ଷ ଆର୍ ଏମ୍ବିକେ ଟଙ୍କା ଲୁଟିଥିବାର କହିଛନ୍ ଅଭିଯୋଗକାରୀ। ଯେନ୍ଥିଲାଗି ଗୋଷ୍ଠୀ ସହାୟିକାମାନେ 30 ମାସ ମାନେ ଅଢ଼େଇ ବଛର ହେବା ଦରମା ନାଇଁ ପାଇଥିବାର ଅଭିଯୋଗ ହୋଇଛି। ସିନାପାଲି ଗ୍ରାମ ପଞ୍ଚାୟତ ସ୍ତରୀୟର ମଡ଼େଲ ଟ୍ରେନିଂ ହୋଇଥିଲା, ସେଥିରୁ 2,80,800 ଟଙ୍କା ଗାୟବ ହୋଇଯାଇଛେ। ଆଉ ବଡ଼ ଅଫିସର ମାନେ ଆମର ଉପର ଯେନ୍ମାନେ ଅଛନ୍ ସେମାନେ ଦରମା ପାଉଛନ୍, ଆମେ CRP MBK ଦରମା ନେଇ ପାଇବାର। ସେଥିର୍ଲାଗି ଆମେ ଯେତେ ନେତା ମନ୍ତ୍ରୀ BDO ତହସିଲଦାର ତମର କଲେକ୍ଟର ସବୁ ଲୋକ୍କେ ଯାଇ ସାରଲୁ ନା, ଆଉ 3 ବର୍ଷ ହେଲା ଆମର ଦରମା ନେଇ ହେବାର ଯେ ଦରମା ଟିକେ ଜଲ୍ଦି ହଉ ବୋଲିକରି ଆମେ ଆଶା କରୁଛୁ। ଇନର୍ ଯେନ୍ ଯେନ୍ ମାନେ ଦୁର୍ନୀତି କରିଛନ୍, ଯେନ୍ ଯେନ୍ ପଇସା ପତର ଯେନ୍ ଆସିଛେ ସେ ପଇସା ମାନକେ ସେମାନେ ଗାଏବ କରିଦେଇଛନ୍। ସେ ପଇସା ଆମେ 3-3 ବର୍ଷ ହେଲା ଖଟୁଛୁ, ଆମର ପଇସା ବିଲକୁଲ ନେଇ ମିଲ୍ବାର। ବାକି ଲୋକମାନଙ୍କେ କେନ୍ତା ମିଲୁଛି, ବାକି ସେ ହେଲା ମନ୍କେ କେନ୍ତା ପଇସା ଆସଲା ନା, ଆମର ପଇସା କେନ୍ତା ପଇସା ନେଇ ଆସବାର, ଖାଲି ଗାଏବ କରିଦେଇଛନ୍। ସେ ପଇସା ଆମକେ ହଉ, ଆମେ ପଇସା ଆମର ଦରମା ଚାହୁଁଛୁ। ଓଏଲ୍ଏମ୍ ଡିରେକ୍ଟରଙ୍କ ନିର୍ଦ୍ଦେଶ ଦେଇ ସିନାପାଲି BDO ସର୍ବେଶ୍ୱର ଜାଲ ଗଲା 21 ତାରିଖ ମହାସଂଘର ସଭାନେତ୍ରୀ ଆର୍ ସମ୍ପାଦକଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍। ହେଲେ ତଦନ୍ତ ନାଥି ସେମାନଙ୍କୁ ପଚାରବାକେ ଚେଷ୍ଟା କରାଯାଉଥିବାର ଅଭିଯୋଗ ହେଉଛି। ସିଆଡ଼େ ତଦନ୍ତ ହୋଇକି ଦୋଷୀ ବିରୋଧରେ ଆକ୍ସନ୍ ନେ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ ଲୋକମାନେ। ସେ ହଡ଼ପକାରୀମାନେ ଯେନ୍ମାନେ ଅଛନ୍ ସେମାନଙ୍କୁ ଦଣ୍ଡିତ ନେଇ କରିକି ପ୍ରଶାସନ ଯେନ୍ମାନେ ନିରୀହ ଅଛନ୍ ସେ MBK CRP ମାନଙ୍କୁ ସରକାର ଦରମା ବନ୍ଦ କରିଦେଇଛେ, କିନ୍ତୁ ଯେନ୍ମାନେ ପଇସା ଖାଇଛନ୍ ସେମାନେ ଆଜି ପର୍ଯ୍ୟନ୍ତ ବଜାରରେ ବୁଲୁଛନ୍, ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କରବାର। ସିନାପାଲି ବ୍ଲକର 27ଟା ପଞ୍ଚାୟତରେ ଏଭଳିଆ ଘୋଟାଲା ହୋଇଛେ, ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ। ଯେନ୍ମାନେ ଘୋଟାଲାରେ ସମ୍ପୃକ୍ତ ଅଛନ୍, ସେଟା ଅଧିକାରୀ ହୁଅନ୍ତୁ କି ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଦଣ୍ଡିତ କରାଯାଉ, ନଚେତ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଦୋଷୀକେ ଯେନ୍ ପର୍ଯ୍ୟନ୍ତ ଦଣ୍ଡିତ ନେଇ କରାଯିବା ନିଶ୍ଚିତ ଭାବରେ ଆମେ ରାଜା ରାସ୍ତାକୁ ଓହ୍ଲାଇମୁ। ପ୍ରକୃତରେ ଆମେ GPLF ହିଁ ଆମେ ଯାହା ପଇସା ଦେବାର କଥା ଦେଉଛୁ, ଆଉ ସେଥିରେ କିଛି ନାହିଁ। BDO ଆମର ତାଙ୍କର ପ୍ରପୋଜାଲ୍କେ ରେକମେଣ୍ଡେସନ୍ କଲା ପରେ ଆମେ ସିଧାସଳଖ GPLF ପଇସା ଦେଉଛୁ, ଆଉ ସେଥିରକାର ଅଥରିଟି ହେଲେ ପ୍ରେସିଡେଣ୍ଟ ସେକ୍ରେଟେରୀ ଇସି ମେମ୍ବର, ତେଣୁ ଯେନ୍ ବି ଯଦି ହେନ୍ତା ଅଭିଯୋଗ ଆସୁଛି ଏବେ ତାକେ ତର୍ଜମା କରିକିରି ଆମେ ତାର ପାଇଁ ପଦକ୍ଷେପ ନେମୁ। ଆଉ ଏଇ ବିଷୟରେ ବିଷମର୍କ ହେବାର କିନ ଏଖେନ୍ ଯାହା ବି ଅଭିଯୋଗ ହେଇଛେ ଆମେ ପଦକ୍ଷେପ କିଛି ନେଲୁ ନ, କିନ୍ତୁ ଭବିଷ୍ୟତରେ ବି ଯାଉଛି କିଛି ଯଦି ହେନ୍ତା ଆସ୍ବା ବୋଲେ ଆମେ ପଦକ୍ଷେପ ନେବା। ଜୀବିକା ମିଶନ ନାଥି ଲାଖ ଲାଖ ଟଙ୍କା ଲୁଟ୍ ହେଉଛି, କେବେ ଇଟା ତଦନ୍ତ ହେଇକି ଦୋଷୀ ଦଣ୍ଡ ପାଇବା, କେବେ 30 ମାସର ଦରମା ପାଇବେ ଗୋଷ୍ଠୀ ସହାୟିକା। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।